रायरंगपुर में मुख्यमंत्री नवीन पटनायक मिशन शक्ति समावेश में महिला को देले उद्बोधन कले कोटि कोटि टंकार शिलान्यास और भित्तिप्रस्तर स्थापन। बालेश्वर धौली अभावन घटना बेकेरे दौड़ते ही महिला आत्महत्या सिमुलिया पुलिस तदंत जारी। सेपटे बालेश्वर चड़कमरा निकट में सड़क दुर्घटना भारसाम्य हर रास्ता कड़क ओलटिला बियर बोझे पिकअप व्यान चालक आहत थिबा बेले गाड़ी को जबत करी पुलिस। राउरकेला ओरामपड़े चांचल्य नालू नवजात शिशुर मृतदेह उद्धार हाथ में लगी सालाइन एने उठू अनेक प्रश्न। केन्द्रापड़ा कौरा गांव में भयावह अग्निकाण्ड छबखरा घर भस्मीभूत सह जड़े आहत क्षतिग्रस्त परिवार को सरकारी सहायता पर ग्रामवासी दावी। सोनपुर लुटेरा आतंक गणेश मार्केट कम्प्लेक्स चारोटी दुकानरु चोरी अभियोग थाना एतला दायर। नमस्कार चारिटा बुलेटिन को स्वागत करुछी मुस्मिता। वर्तमान देखिबा संपूर्ण खबर। बीजेडी रो मिशन उत्तर ओडिसा मयूरभंज जिला रायरंगपुर में मिशन शक्ति समावेश में जोग देइछन्ते मुख्यमंत्री नवीन पटनायक। रायरंगपुर में विभिन्न प्रकल्प शिलान्यास उद्घाटन करिछन्ते। 21 प्रकल्प उद्घाटन करिछन्ते मुख्यमंत्री। यहाँ से 45 कोटी टंका विनिमय 21 उन्नयनमूलक प्रकल्प उद्घाटन करिछन्ते। सेपरी स्वयं सहायक गोष्ठी महिला मानकु मिशन शक्ति योजना रे 16 कोटी टंकार विभिन्न सहायता प्रदान करिछन्ते। पुणि सामना को आसिला पारिवारिक कलहर करुण परिणति बेकरे दौड़ी दे महिला आत्महत्या अभियोग। एभली संगीन अभियोग आसी बालेश्वर जिला सिमुलिया थाना अंतर्गत धौली गांव। मृत महिला जनक स्थानीय राजेन्द्र साहणी स्त्री सुमित्रा साहणी। पारिवारिक कलह को नहीं से आत्महत्या करिथिबा संदेह करा जाउछि। किंतु सेपटे सुमित्रा को तांको सासुखर लोके मारी देथिबा अभिजोग करिछन्ते तांको परिवार लोके। अभिजोग को भीति करी सिमुलिया पुलिस घटनास्थल रे पहुंची शबक को जबत करी व्यवच्छेद पई पठाइबा सह तदंत आरंभ करिछि। सेपटे बालेश्वर जिला सोर ब्लॉक 16 नंबर जातीय राजपथ चड़कमरा निकट में सड़क दुर्घटना भारसाम्य हर रास्ता कड़क ओलटिला एक बियर बोझे पिकअप भ्यान फल गाड़ी मध्य बियर बोझे पेटी गुड़िक बाहर विछाड़ी हो पड़ा देखा मिली। तेरे दुर्घटनार सुजोग नहीं स्थानीय लोके बियर बोझे बोतल गुड़िक बोही जा देखा मिली। सूचना अनुजाई बियर बोझे पिकअप भ्यानटी बालेश्वर खानगर भद्रक जिला धामनगर अंचल को जाता। इस समय असावधानता जगु भ्यानटी रास्ता कड़क ओलटी पड़ता फल संप्रक्त गाड़ी चालक आहत होता सूचना मिली। सोर पुलिस घटनास्थल में पहुंची तदंत करने पिकअप भ्यानटी को जबत कर। पुणि अलोड़ा शिशुपुत्र एक नाल मध्य नवजात शिशुपुत्र मृतदेह उद्धार कर घटनाटी घटी सुंदरगढ़ जिला राउरकेला ओरामपड़े। यह अंचल इंडो इंग्लिश स्कूल निकटस्थ बड़नालु शिशुटीर मृतदेह उद्धार कर खबर पर उदितनगर पुलिस पहुंची शिशुटीर मृतदेह को उद्धार करने व्यवच्छेद पठाई। तेज मृत शिशुपुत्रटीर हाथ में सालाइन लगी देखा मिली। अनेपटे सहर में एभली दृश्य बारंबार देखा मिलूता बेले एभली घटना अंचल चांचल्य सृष्टि कर मृत शिशुटी अवैध थे साधारण चर्चा जोर धरी। केन्द्रापड़ा जिला महाकालपड़ा ब्लॉक कोरा गांव में अग्निकाण्ड अग्निकाण्ड में 6 बखरा घर संपूर्ण पोड़ी पाउंस हो जड़े आहत होता बेले तीनोटी गाई गुरुतर आहत होती घर समस्त आसबावपत्र खाद्यशस्य पोड़ी पाउंस हो। सूचना अनुसार गत काली विलंबित राति गैस चूल्हे रोषे करुवा समय यह अग्निकाण्ड होता गैस पाइप लिक् जो अग्निकाण्ड घटी सन्देह कर तेरे घटनास्थल में अग्निशम विभाग पहुंची निया को आयत्त करते क्षतिग्रस्त परिवार को सरकारी सहायता पर ग्रामवासी दावी करिछन्ते। भद्रक जिला चांदपाली ब्लॉक चौदिया पंचायत राजा राजेश्वर पल्ली में भयावह अग्निकाण्ड
ଫଳରେ ଗାଁର ପ୍ରବୀର ମଣ୍ଡଳଙ୍କ ଚାରିବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଚାନ୍ଦପାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ, କିନ୍ତୁ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିପନ୍ନଙ୍କୁ ତୁରନ୍ତ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବ୍ୟାଙ୍କ ଶାଖା ପରିଚାଳକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ, ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗୋଡ଼ାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକଙ୍କ ନାଁରେ। ଏହି କର୍ମଚାରୀ ଜଣକ ଜନସାଧାରଣ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନଥିଲା, ଫଳରେ ବାଧ୍ୟ ହୋଇ ପ୍ରତିବାଦରେ ମହିଳାମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ଏନେଇ ପରିଚାଳକ କେଦାରନାଥ ମିଶ୍ରଙ୍କୁ ପଚରା ଯିବାରୁ ଋଣ ନେଇଥିବା ବ୍ୟକ୍ତିଙ୍କୁ ପରିଶୋଧ କରିବାକୁ କହିବାରୁ ଲୋକେ କ୍ଷୁବ୍ଧ ହୋଇ ମୋ ନାଁରେ ଏଭଳି ଅଭିଯୋଗ କରିଥିବା କହିଛନ୍ତି। ଯେ ସେଟା ନେଲେ ଆର ଆଜ୍ଞା ମାନେ ଏଇଟା ସେ ଲୁଣ୍ ପାସ୍ବୁକ୍ରେ ଏଇଟା ବିନା ଇନ୍ଫରମେସନ୍ରେ କାଟି ଦେଇକରି ମୋଟାକେ ବାନ୍ଧିକି ଦେଇଥିଲେ ସେ ଲୁଣ୍ରେ। ସେ ମୁଇଁ ଆସିନି ଆରୁ ମୋର ମେସେଜ୍ ଦେଇଥିଲା ଆଜ୍ଞା, ସେ କହିଲି ହେତକେ ଯେ ଏଇଟା କାନ୍ଥିରେ କାଜି ତମଟା ଏଇଟା ମୋଟା କାଟି ଦେଇଛ ବୋଲି, ଯେ ନାଇଁ ତୁ ଲୁଣ୍ ଲାଗିଥିଲୁ, ନାଇଁ ଆଜ୍ଞା ମୁଇଁ ଏଇଟା ପଇସା ପତ୍ର ବାପା ମା ଏଇଟା ଏଇଟା ଚାଷ କରି ସାରିଲେ ମୁଇଁ ଡିପୋଜିଟ୍ କରିଦେବି ବୋଲି କହିନି। ସେ ନାଇଁ ନାଇଁ ତୁମଟାକେ ଏବେ ଏକା ଡିପୋଜିଟ୍ ଏଇଟା ୱିଡ୍ର କରିଦେବି ଆର ଏଇଟା ଡିପୋଜିଟ୍ କରିଦେବି ତୁମର ଲୁଣ୍ ପାସ୍ବୁକ୍ରେ ବୋଇଲେ। ଯେତିକି ଦୁଇ ତିନି ଦିନ କହି ଆସିନି ଆଜ୍ଞା, ତଥାପି ନେଇ ବୋଇଲେ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ମୋର ପାସ୍ବୁକ୍ ଏଇଟା ବ୍ୟାଣ୍ଡ କରିକି ରଖିଦେଲେ। ସୋନପୁର ସହରର ବ୍ଲକ ଛକରେ ଥିବା ବିଭିନ୍ନ ଦୋକାନରୁ ଚୋରି ହୋଇଛି। ଗତକାଲି ରାତିରେ ଗଣେଶ ମାର୍କେଟ କମ୍ପ୍ଲେକ୍ସର ଚାରୋଟି ଦୋକାନରୁ ଆଜବେଷ୍ଟ ଭାଙ୍ଗି ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ପୋଲିସକୁ ବଡ଼ ସଫଳତା। ନୟାଗଡ଼ରେ ଚାଲିଥିବା ଏକ ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଛି ଟାଉନ ଥାନା ପୋଲିସ। ଏଥିରେ ପାଞ୍ଚଟି ବନ୍ଧୁକ ସହ ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ସୁଧୀର ବେହେରା ହୋଇଥିବା ବେଳେ ସେ ଏକ ବର୍ଷ ହେଲା ବେଆଇନ ଭାବେ ଏହି ବନ୍ଧୁକ କାରଖାନା ଚଳାଇଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ଉ କରିଥିଲା। ଆକ୍ଚୁଆଲି ସୁଧୀର କୁମାର ବେହେରା ଗୋଟେ କୈଳାସ, ତା ବାପା ନାଁ ହେଉଛି କୈଳାସ ଚନ୍ଦ୍ର ବେହେରା, ଗୋପୀନାଥପୁର ସଦର। ସେ ଗୋଟେ ୟୁନିଟ୍ଟେ କରିଥିଲା, ଗୋଟେ ଯେଉଁ କଣ୍ଟ୍ରିମେଟ୍ ପିସ୍ତଲ୍ସ ଗନ୍ସ ବନାଉଥିଲା। ଆମେ ଗୋଟେ କନଫିଡେନ୍ସିଆଲ ସୋର୍ସରୁ ଖବର ପାଇଲା ପରେ ଆମେ ତାକୁ ରେଡ୍ କରିଥିଲୁ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର ସରଞ୍ଜାମ ତାର ଅଛି, ଆପାରାଟସ୍ ଅଛି, ଗନ୍ ପାଉଡ଼ର ଅଛି, ଅନ୍ୟାନ୍ୟ ସମସ୍ତ ଜିନିଷ ଯେଉଁଗୁଡ଼ାକି ସେ ସେଥିରେ ୟୁଟିଲାଇଜ୍ କରିକି ସେଗୁଡ଼ାକୁ ସେ ତିଆରି କରୁଥିଲା। ଏକ ନିଆରା ଢଙ୍ଗରେ କେଭିଡିଏପି ମହାବିଦ୍ୟାଳୟ ପାଳନ କରିଛି ତାର ବାର୍ଷିକ ଉତ୍ସବ। ଗତକାଲି ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ 124ତମ ଜନ୍ମ ଜୟନ୍ତୀ ଏବଂ ମହାବିଦ୍ୟାଳୟର 60ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦାସ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ଏହାସହ ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସରକାର ସୌଭାଗ୍ୟ ଯୋଜନାରେ ପ୍ରତି ଗାଁକୁ ଯୋଗାଇ ଦେଉଛନ୍ତି ବିଦ୍ୟୁତ୍ ସୁବିଧା, କିନ୍ତୁ ଏବେ ବି ଏଭଳି କିଛି ଗାଁ ରହିଛି ଯେଉଁଠାରେ କିଛି ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଶାସନ ଯୋଗୁଁ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। ସେହିପରି ଗରିବ ବିପିଏଲ୍ ପରିବାରଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେଉଥିବା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅନ୍ତର୍ଗତ ଡାକବାଡ଼ିରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପଞ୍ଚାୟତର ଡକେବାଡ଼ି ଗାଁ।
ଏହି ଗାଁରେ ରୁହନ୍ତି 25 ଉର୍ଦ୍ଧ୍ୱ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତିର ପରିବାର। ହେଲେ ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ନିଜର ଆର୍ଥିକ ସମ୍ବଳ ନଥିବାରୁ ନିଜ ଘରକୁ ସଂଯୋଗ କରିପାରିନାହାନ୍ତି ବିଦ୍ୟୁତ, ଯାହାଫଳରେ କେବଳ ସାହା ଭରସା, ଲଣ୍ଠନ ଓ ଡିବିରି ଆଲୁଅ। ବିଜୁଳି ଆଲୁଅ ଅଭାବରେ ଛୋଟ ପିଲାଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି ବୋଲି କହିଛନ୍ତି ପରିବାର ଲୋକେ। ଆଉ ଏଠି ଲାଇଟ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ, ଖୁଣ୍ଟି ପୋତା ହେଇଛି, ଖାଲି କରିଦେବୁ କରିଦେବୁ କହିକି କରିଦେଇ ପାରୁନାହାନ୍ତି। ହେଲେ ଅଭିଯୋଗ କଲେ ବି ହଁ ଆଜି କରିଦେବୁ କାଲି କରିଦେବୁ କହିକି ଇଏ କରୁଛନ୍ତି, କିଏ ଶୁଣୁନାହାନ୍ତି। ହେଲେ ଆଉ ସାର୍ ବି ଗଲେ କମ୍ପ୍ଲେନ୍ କରିଗଲେ ବି ହଁ କରାହବ, ସେଇଟା ଏତେ ବ୍ୟସ୍ତନ୍ତ ନାହିଁ, ଆଉ ପରେ କରାହବ, ଏତେ କାହିଁକି ତନ୍ତ୍ର ହେଉଛ ବୋଲି କହୁଛନ୍ତି। ଆଉ କିଛି କରିବାକୁ ବି କିଏ ତା ବାହାରୁନାହାନ୍ତି କିଛି ନାହିଁ, ଆଉ ସାର୍ ବି ହଁ କରିଦେବି କହି କରିଦେଉ ନାହାନ୍ତି। ହେଲେ ଆମ ଓଦାରିମ୍ପାଡ଼ରେ ଲୋକ ବାଡ଼ି ଯାଉଛି ଆଜ୍ଞା, ଆଉ ଲାଇନ୍ ବି କିଛି ମିଳୁନାହିଁ, ଆଉ ଅନ୍ଧାର ହେଇକି ସବୁ ସେ ଲଣ୍ଠନ ଜଳିକି ଅଛୁ ଆଜିକାଲି। ଆଉ ସବୁଆଡ଼େ ଲାଇନ୍ ଆସିଲା, ଟାଉନ୍ରେ ଅଛି ସେନା, ଆମ ଡକେବାଡ଼ରେ ଲାଇନ୍ ଆସିନାହିଁ। ଏତେ ଥର କହିଲୁଣି ବି ଡି ଓ ସାର୍ ସବୁ କହିଲୁ, ତଥାପି ଆମକୁ ଲାଇନ୍ ଦେଇନାହାନ୍ତି ଆଜି ଯାଏ। ସେପଟେ ଗାଁକୁ ଦୀର୍ଘ ଦିନ ଧରି ବିଜୁଳି ସଂଯୋଗ କରିବା ପାଇଁ ଖୁଣ୍ଟ ମଧ୍ୟ ପଡ଼ିଛି, ହେଲେ ସେମିତି ଖାଲି ଛିଡ଼ା ହୋଇ ରହିଛି ବିଦ୍ୟୁତ ଖୁଣ୍ଟ, ସେଠି ନା ଲାଗିଛି ତାର ନା ଜଳୁଛି ବଲ୍ବ। ଏଭଳି ପରିସ୍ଥିତିରେ ଚଳିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ବାରମ୍ବାର ସ୍ଥାନୀୟ ବିଧାୟକ, ବିଡିଓ ଏବଂ ସରପଞ୍ଚଙ୍କୁ ଗୁହାରି କଲା ପରେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠି ଆମର ଇଲେକ୍ଟ୍ରିର ଖୁଣ୍ଟ ପଡିଛି, କିନ୍ତୁ ବିଦ୍ୟୁତ ସଂଯୋଗ କୌଣସି ହେଇନି ବର୍ଷାଲାଣି, ବହୁତ ଛୁଆମାନେ ବହୁତ ଅସୁବିଧାରେ ପଡୁଛନ୍ତି। ଧାରିବାଡ଼ି ପଞ୍ଚାୟତରେ ପ୍ରାୟତଃ ପାଇଛନ୍ତି, ତଥାପି ଗୋଟେ ଦୁଇଟା ଏମିତି ମଝି ମଝିରେ ରହିଯାଇଛି, କିନ୍ତୁ ଏଇଟା କାହାର ଅବହେଳାରେ ମୁଁ ହେଇପାରୁନି, ମୁଁ ଟିକେ ତଦାରଖ ପରେ ମୁଁ ଇଏ କରିବି କମ୍ପ୍ଲେନ୍, ମାନେ ସମ୍ପୂର୍ଣ୍ଣ ରିପୋର୍ଟଟା ମୁଁ କହିପାରିବି। ଏଠାରେ ଦେଖିଲେ ଲାଗୁଛି ସତେ ଯେମିତି ଏଠି ସେବା ନୁହେଁ, ରାଜନୀତିର ଖେଳ ଚାଲିଛି। ତେବେ ଏସବୁରେ ବଳି ପଡୁଛନ୍ତି ନିରୀହ ଆଦିବାସୀ। ଯଦି ତୁରନ୍ତ ବିଦ୍ୟୁତ ସଂଯୋଗ କରାନଯାଏ ତେବେ ବିଦ୍ୟୁତ ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ କହିଛନ୍ତି ଗ୍ରାମବାସୀ। କନ୍ଧମାଳ ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମ୍ୟକ ଟିଭି। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସେପଟେ ଖୋର୍ଦ୍ଧା ଜିଲ୍ଲା ଚମ୍ପାଝରରେ ବିଶିଷ୍ଟ ଶିକ୍ଷାବିତ୍ ସାଧୁଚରଣ ମଙ୍ଗରାଜଙ୍କ ସ୍ମୃତିରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାବିତ୍ ତ୍ରିଲୋଚନ ମହାପାତ୍ର, ଚନ୍ଦ୍ରଶେଖର ନାୟକ, ବୈକୁଣ୍ଠ ପାତଲା ସିଂ, ରମେଶ ସାହୁ, ବଟକୃଷ୍ଣ ରାଉତରାୟଙ୍କ ସମେତ ବିଦ୍ୟାଧର ସାହୁ, ମୈନକେତନ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମଙ୍ଗରାଜଙ୍କ ସ୍ମୃତିଚାରଣ କରିଥିଲେ। ସେପଟେ ସ୍ୱର୍ଗତ ମଙ୍ଗରାଜଙ୍କର ଗାଁ ମାଟି ପ୍ରତି ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ସାଧୁଚରଣ ମଙ୍ଗରାଜ, ବାସ୍ତବରେ ସେ ସାଧୁ, ତାଙ୍କର ନାମକୁ ସେ ସାର୍ଥକ କରିଛନ୍ତି, ନା ରହିଛି ସାଧୁ, ସରୁ ସେ ଶିକ୍ଷା, ସଭ୍ୟତା, ସଂସ୍କୃତି କ୍ଷେତ୍ରରେ ତାଙ୍କର କାର୍ଯ୍ୟ ପନ୍ଥା ଚାଲୁ ରଖିଛନ୍ତି। ସର୍ବପ୍ରଥମେ ଏଇ ଚମ୍ପାଝରରେ ଶିକ୍ଷାନୁଷ୍ଠାନ ଗଢି କରିବାରେ ତାଙ୍କର ଉଦ୍ୟମ ଶୁଣିଛି। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା, ଏପରିକି ପାଙ୍ଗୁରୁ ଶିକ୍ଷା ସଦନ ମଳିପଡ଼ାର ବିଶିଷ୍ଟ ଶିକ୍ଷାବିତ ଏବଂ ଉପଦେଷ୍ଟା କମିଟିର। ଭଦ୍ରକ ଜିଲ୍ଲା ବାଉଦପୁର ବାଲିଯାତ୍ରା କମିଟି ପକ୍ଷରୁ ଗ୍ରାମାଞ୍ଚଳ ଥାନା ଅଧିକାରୀ ଓ 2 ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ଏହି ମହୋତ୍ସବ କମିଟି ପ୍ରତିବର୍ଷ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିଥାନ୍ତି। ସ୍ଥାନୀୟ ଅଞ୍ଚଳର ଉଦୀୟମାନ ଯୁବକ ତଥା ଯୁବନେତା ରଞ୍ଜନ ପଣ୍ଡା, ବାବୁରାମ ଜେନା, ସଭାପତି ନାରାୟଣ ଜେନା, ପୂର୍ଣ୍ଣଚନ୍ଦ୍ର ଘଡ଼େଇ ପ୍ରମୁଖ ପୁଷ୍ପଗୁଚ୍ଛ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି।
ଏ ଅବସରରେ ମୁଖ୍ୟ ଅତିଥି ଭାବେ ନଲା ବିଧାୟକ ଧନେଶ୍ୱର ମାଝୀ ଏବଂ ମୁଖ୍ୟ ବକ୍ତା ଭାବେ କଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରୀ କୁଡ଼ାରେ ଉଜ୍ଜଳ ସ୍ୱାଭିମାନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଜ୍ଜଳା ହିତାଧିକାରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ପ୍ରଥମେ ଗ୍ୟାସ୍ ବ୍ୟବହାର କରିବା ନେଇ ସଚେତନ କରିବା ପରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ନେତା ଓ ହିତାଧିକାରୀ ଯୋଗ ଦେଇଥିଲେ। ଯେଉଁ ଉଜ୍ଜଳା ଯୋଜନାରେ ଆମର ବୈପାରିଗୁଡ଼ା ଯେଉଁ ବ୍ଲକ୍ ଅଛି ସେଠି ସବୁଥିରେ ହାଏଷ୍ଟ ହୋଇଛି, ଯେଉଁଟା 25,000 ବେନିଫିସିଆରିଜ୍ ଆମର ହୋଇଛନ୍ତି। ଆଉ ପରସେଣ୍ଟେଜ୍ ହିସାବରେ କହିଲେ ଆମର କୋରାପୁଟରୁ 2016 ମାତ୍ର 15% LPG ପେନିଟ୍ରେସନ୍ ଥିଲା, ଏବେ ଯେଉଁ ଆଟ୍ ପ୍ରେଜେଣ୍ଟ ଅଛି ସେଟା 65% LPG ପେନିଟ୍ରେସନ୍ ହୋଇଗଲାଣି। ଉଜାଲା ଗ୍ୟାସ୍ ପାଇଁ ବୋଲି ମିଟିଂ ଡାକିଥିଲାରୁ ଆସିଛୁ ସାର୍। ଆଶା ହେଇକିନା ଆମର ଗାଁରେ କାମ କରୁଛୁ, ଆଉ ରୋଷେଇବାସ ପାଇଁ ବଡ଼ ଅସୁବିଧା ହେଉଥିଲା, ଆମେ ଏବେ ଗ୍ୟାସ୍ ହେଲା ଦିନଠୁ ବଡ଼ ସୁବିଧା ହେଲା। କାଠରେ ରୋଷେଇ କରିକିନା ଡ୍ୟୁଟି ଯିବା ପାଇଁ ପିଲାମାନଙ୍କୁ ଲୋକମାନଙ୍କୁ ସବୁ ଗାଁରେ ବି କରୁଛୁ ସାର୍। ଆଉ କାଠ ଚୁଲିରେ ଫୁଙ୍କି ଫୁଙ୍କିକିନା ସେମାନେ ରୋଷେଇ କରୁଥିଲେ, କେତେ ବିଭିନ୍ନ ପ୍ରକାର ଆଖି ରୋଗରେ ବି ଆକ୍ରାନ୍ତ ହେଉଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ମହାବିଦ୍ୟାଳୟରେ 38ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ କୈଳାସ ସାହା ଏଥିରେ ନେତୃତ୍ୱ ନେଇଥିଲେ। ସଦର ବିଧାୟକ ଅନା ନାୟକଙ୍କ ସହ ବହୁ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ମହୋଦୟ କେସିଙ୍ଗା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଥିଲେ। ଏହି ଅବସରରେ ଉକ୍ତ କଲେଜର ଯୁବରାଜ ସାହୁ ନାମକ ଜଣେ ଛାତ୍ର ନିଜସ୍ୱ ଆର୍ଟ ଗ୍ୟାଲେରୀ ଚିତ୍ରକଳା ପ୍ରଦର୍ଶନ କରିଥିଲେ ଏବଂ ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ପଞ୍ଚାୟତ ପ୍ରହଲାଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ଅଭିନେତ୍ରୀ ଏଲିନା, ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ପୁଣିଥରେ ଦେଖିବା ହେଡ୍‌ଲାଇନ୍ସ। ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ସମାବେଶରେ ମହିଳାଙ୍କୁ ଦେଲେ ଉଦ୍ବୋଧନ, କଲେ କୋଟି କୋଟି ଟଙ୍କାର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ଧଉଳିରେ ଅଭାବନୀୟ ଘଟଣା, ବେକେରେ ଦୌଡ଼ି ଦେଇ ମହିଳାଙ୍କ ଆତ୍ମହତ୍ୟା, ସିମୁଳିଆ ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱର ଚଡ଼କମରା ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବିୟର ବୋଝେଇ ପିକଅପ୍ ଭ୍ୟାନ୍, ଚାଳକ ଆହତ ଥିବାବେଳେ ଗାଡ଼ିକୁ ଜବତ କରିଛି ପୋଲିସ। ରାଉରକେଲା ଓ ରାମପଡ଼ାରେ ଚାଞ୍ଚଲ୍ୟ, ନାଳରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର, ହାତରେ ଲାଗିଛି ସାଲାଇନ୍, ଏନେଇ ଉଠୁଛି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା କଅଁରା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଛବଖରା ଘର ଭସ୍ମୀଭୂତ ସହ ଜଣେ ଆହତ, କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି। ସୋନପୁରରେ ଲୁଟେରାଙ୍କ ଆତଙ୍କ, ଗଣେଶ ମାର୍କେଟ କମ୍ପ୍ଲେକ୍ସର ଚାରୋଟି ଦୋକାନରୁ ଚୋରି ଅଭିଯୋଗ, ଥାନାରେ ଏତଲା ଦାୟର। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamaptv.in। ନମସ୍କାର।